ସେ ଯେତେବେଳେ ରାତିରେ ଡାକନ୍ତୁ, "ଅବନୀ ଭାଇ, ଯୋଶୀ ଭାଇ, ଟିକେ ଆସ, ଏଇନା ଗୋଟେ ଅସୁବିଧାଟେ ହେଇଗଲା", ସାଙ୍ଗେ ସାଙ୍ଗେ ତାଙ୍କର ପହଞ୍ଚି ଆସିବ। ସେମିତି ନେତା। ଆରୁ ଆମେ ମାନେ କାହିଁ ଯିବୁ? ଆମର ତ ଛାତି ଭିତରେ ଅବନୀ ଭାଇ ରହିଛି, ଆର୍ ଯିବୁ କାହିଁ ଆମେ? ବି ଆପଣ ଦେଖିଥିବେ, ଅବନୀ ଯୋଶୀଙ୍କୁ ଆରମ୍ଭରୁ ଆପଣ ଦେଖୁଛନ୍ତି ଏଠି, ଆପଣଙ୍କ ନେତା ଭାବେ ସେ ପରିଚିତ। ଯେତେବେଳେ ତାଙ୍କ ଦଳର ପୂର୍ବତନ ବିଧାୟକଙ୍କ ଦେହାନ୍ତ ହେଲା, ସେ ଯେତେବେଳେ ଭୋଟ ଭିକ୍ଷା କରୁଛନ୍ତି, ଆପଣ ତାଙ୍କ ଉପରେ କାହିଁକି ଭରସା କରିବେ? ପୂର୍ବତନ ବିଧାୟକଙ୍କ ପୁଅଙ୍କ ଉପରେ କାହିଁକି ନ ଭରସା କରିବେ? ମତେ ଟିକେ ବୁଝେଇଦେବେ ସେ ବିଷୟରେ। ସେ ପ୍ରକୃତିରେ ସେ ହଉଛନ୍ ବିଜୁ ପରିବାରର ଲୋକ। ଆମେ ମାନେ ଆମକେ ମାନକେ ବିଜୁ ପରିବାରରେ ଜଡ଼ିତ କରିକିରି ସେ ରଖିଛନ୍। ଆର୍ ଆର୍ ବିଜୁ ପରିବାରର ଯେନ୍ ଆମ ନବୀନ ପଟ୍ଟନାୟକର ଯେନ୍ ବିକାଶ ଧାରାକେ ଆମେ ଆଜି ଆଜି ଅନୁଭବ କରୁଛୁଁ। କାଲି ଆମେ ଭୋଟ ନେଇ ଦେଲୁ କି କାଣା ହେଲା, ସେ ହରେଇ ସିନା ଦେଲୁ, କିନ୍ତୁ ଆଜି ଅନୁତାପ କରୁଛୁଁ। ଧାନ କାର୍ଡ ନାଇଁ, ମା ମାନକେ ଠକି ଦେଲେ, 3000 ଟଙ୍କା ଭତ୍ତା ଦେମ ବୋଲିକିରି, ସେଟା ପୁଣି ନାଇଁ। ଆର୍ କାହିଁ ରୋଡ, କାହିଁ ରାସ୍ତା, କାହିଁ କାଡ଼େ କେନ ତ ଟଙ୍କାଟେ ତ ନାଇଁ କରବାର। କିନ୍ତୁ ମା ମାନକେ ଯେତେବେଲେ ସେମାନେ ଠକିଛନ୍ ବେଲେ କେଡ଼େ ବଡ଼ ଭୁଲଟେ ସେମାନେ କରିଛନ୍। ଆପଣଙ୍କୁ ବି ଠକି ନାହାନ୍ତି କି? ଅବନୀ ଦାଦା, ଅବନୀ ଭାଇକୁ ପ୍ରାର୍ଥୀଟେ କରିଥିଲେ, ଆପଣ ବି ଖୁସି ହେଇଥାନ୍ତେ। ସେ ତ ଆମର ଶ୍ରେଷ୍ଠ ଅବନୀ ଭାଇ। ସେ ଆମର ସମସ୍ତଙ୍କର ହୃଦୟରେ ଅଛି, ଯେମିତି ବିଜୁ ପରିବାରର ସମସ୍ତଙ୍କର ହୃଦୟ ଅଛି ଆଜ୍ଞା। ଆରୁ ଆମର ଅବନୀ ଭାଇ, ନବୀନ ପଟ୍ଟନାୟକ ଯାହା କହନ୍ତି ସେ ତାହା କରନ୍ତି, ବୁଝିଲେ? ଆର୍ ସେ ଭଳିଆ ନେତାକୁ ତ ଆମେ ଛାଡିକିରି ଅନ୍ୟ ଆଡେ ଯାଇପାରିବୁନି ନା। ଅବନୀ ଭାଇ ଆପଣଙ୍କୁ ବି ଶୃଙ୍ଖଳା ଶିଖେଇ ଦେଇଛନ୍ତି, ସେଇ ଭାଷାରେ ଆପଣ କହୁଛନ୍ତି। ବହୁତ ବହୁତ ଆଜ୍ଞା, ବହୁତ ବହୁତ। ସେ ଯେତେବେଳେ ରାତିରେ ଡାକନ୍ତୁ, "ଅବନୀ ଭାଇ, ଯୋଶୀ ଭାଇ, ଟିକେ ଆସ, ଏଇନା ଗୋଟେ ଅସୁବିଧାଟେ ହେଇଗଲା", ସାଙ୍ଗେ ସାଙ୍ଗେ ତାଙ୍କର ପହଞ୍ଚି ଆସିବେ। ସେ ସେମିତି ନେତା। ଅବନୀ ଭାଇଙ୍କ ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଆଜ୍ଞା। ବହୁତ ବହୁତ ଆଜ୍ଞା, ବହୁତ ବଡ ଚ୍ୟାଲେଞ୍ଜ, ବହୁତ ବଡ ଚ୍ୟାଲେଞ୍ଜ। କାରଣ ଆଜ୍ଞା। ଯଦି ହାତରୁ ଏ ସିଟ୍ ଟି ଯାଉଛି, ତେଣୁ ଅବନୀ ଭାଇଙ୍କ ପାୱାର ବି କମିବ ଆଜ୍ଞା। ଆଜ୍ଞା, ନାଇଁ, ତାଙ୍କୁ କାହିଁ ଯାଇଦେବୁ ଆଜ୍ଞା? ତାଙ୍କୁ କଲେ ବୋଲେ କସିଲେ ବି ଯେମିତି ବି ଆମର କାଣା କି ଆମର ଯେନ୍ ବିଜୁ ପରିବାର ଯେତିକି ବି ଅଛୁ, ସମସ୍ତେ ଠିକ ଅଛୁ ଆଜ୍ଞା। ଯେନ୍ ମାନେ କି ଅର୍ଥ ଲୋଭୀ ଲୋକ, ସେମାନେ ଯାଇଛନ୍। ଆରୁ ଆମେ ମାନେ କାହିଁ ଯିବୁ? ଆମର ତ ଛାତି ଭିତରେ ଅବନୀ ଭାଇ ରହିଛି, ଆର୍ ଯିବୁ କାହିଁ ଆମେ? ନିଶ୍ଚିତ ଭାବେ ଶୁଣୁଥିଲେ ଆମେ ଯେତେବେଳେ